ट्रांजिट रिमांड्रे ଆଣିଥିଲା ତାର ସରିଲା ପରେ ତାଙ୍କୁ ଜୁଡ଼ିସିଆଲ କଷ୍ଟଡିରେ ପ୍ରୋସିଜର ଅନୁସାରେ ରଖାଯାଇଛି। ଏବେ ଯେହେତୁ ତାଙ୍କର ଅଲଗା ଅଲଗା କେସେସରେ ଇନଭଲ୍ଭମେଣ୍ଟ ଅଛି, ଅଲଗା ରାଜ୍ୟର ବି କିଛି କେସେସ୍ ୟା ମଝିରେ ସେ କରିଛନ୍ତି, ତ ତାଙ୍କର ଇନଭେଷ୍ଟିଗେସନ ପାଇଁ ବି ଟିମ୍ସ ଆସିଲେ ତାଙ୍କର ସେତେବେଳେ ରିମାଣ୍ଡ ପାଇଁ ଆମେ ଆପ୍ଲାଏ କରିବୁ। ଆମର ବି ଯେଉଁ ଇନଭେଷ୍ଟିଗେସନ ଅଛି କେସ୍ରେ ତାର ଫର୍ଦର ପ୍ରୋସିଜର ପାଇଁ ବି ଆମେ ତାଙ୍କୁ ଆମକୁ ରିମାଣ୍ଡ ଯେହେତୁ ଆମେ କଣ୍ଟାକ୍ଟରେ ଅଛୁ ସମ୍ପର୍କରେ, ଯେହେତୁ ୟା ମଝିରେ ଯେଉଁ ଏଇଠୁରେ ଗଲା ପରେ କର୍ଣ୍ଣାଟକରେ ସେ କେସ୍ କରାଇଥିଲେ ମୈସୁର ଡିଷ୍ଟ୍ରିକ୍ଟ, ତ ସେଠିର ହୁଏ ତ ରିମାଣ୍ଡ ପାଇଁ ଆପ୍ଲାଏ କରିପାରନ୍ତି ତାଙ୍କର ଇଭିଡେନ୍ସ ବେସିସ୍ରେ। ଅଲଗା ବି ଯୋଉଠି ଯୋଉଠି ତାଙ୍କର ଆସୋସିଏଟ୍ ମାନଙ୍କର କିଛି ଇନଭଲ୍ଭମେଣ୍ଟ ଥିବ ସେମାନେ ବି ଆସିକି ରିମାଣ୍ଡ ନେଇପାରିବେ। ତାଙ୍କ ଟିମ୍ ଆସୁଛି ବୋଲି ଖବର ପାଇଛୁ, ତ ଆସିଲେ ସେଟା ତ ଯେହେତୁ ଆଡମିନିଷ୍ଟ୍ରେଟିଭ ମ୍ୟାଟର ଅଛି, ତାଙ୍କ ଜେଲ୍ ପ୍ରଶାସନ ତରଫରୁ ତା ଦିଗରେ ପଦକ୍ଷେପ ନେଇଥିବେ ସେମାନେ। ସେଟା ଅଛି ଆମ ଆଡୁ ତ ଆମେ ତାଙ୍କୁ ଯୋଉ ପ୍ରକାର ଇଏ ଅଛି ସେ ଅନୁସାରେ ଫରୱାର୍डिଂ କରିକି ପୁଟଅପ୍ କରିକି ତାଙ୍କ ପାଖରେ ଏବେ ଜେଲ୍ କଷ୍ଟଡିରେ ଯାଇଛନ୍ତି। ଆମର ବି ଅଛି ପ୍ରୋସେସରେ, ଆମେ କରିବୁ 7 ଦିନ ବାଲା ରିମାଣ୍ଡ, ଯେହେତୁ ଏବେ ତ ନୂଆ ଆଇନ ହିସାବରୁ ଆମେ काफ़ी सब्सटैंशियल टाइम पीरियड अच्छी हम पाखरे, जेहेतु ଏବେ ଆମେ ଅଲଗା ଫ୍ୟାକ୍ଟସ ଅଲଗା ଅଲଗା ଯେଉଁ ଦିଗ ଅଛନ୍ତି ତାର ଇନଭେଷ୍ଟିଗେସନରେ ସେ ଅନୁସାରେ ଆମର ଇନଭେଷ୍ଟିଗେସନ ଚାଲିଛି। ଆଣିପାରିବା, ଯେହେତୁ ଆମେ ତାଙ୍କୁ ଥରେ ଆଣିବିଥିଲୁ, ଥରେ ଫରୱାର୍ଡିଂ ପରେ ଯେହେତୁ କିଛି ଆମକୁ ତାଙ୍କର ଇଣ୍ଟ୍ରୋଗେସନରେ ଦରକାର ପଡ଼ିଥିଲା, ସେଥିପାଇଁ ଆମେ ଆଣିକି ତାଙ୍କୁ ଏକ୍ସାମାଇନ୍ ବି କରିଥିଲୁ।